ଭିଜିଲାନ୍ସ ଚାଲରେ ଚର୍ଚ୍ଚିତ ଅବକାରୀ ଅଧିକାରୀ 18,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି ପୁରୀ ଜିଲ୍ଲାର ଚର୍ଚ୍ଚିତ ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା। ଏକ କେସ୍ ଡାଏରୀ ଦାଖଲ କରିବା ପାଇଁ ସେ 18,000 ଟଙ୍କା ଦାବି କରିଥିଲେ। ଏନେଇ ଅଭିଯୋଗ କରି ଭିଜିଲାନ୍ସକୁ ଜଣାଇଥିଲେ। ସଞ୍ଜୟ ପଣ୍ଡା ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଲାଞ୍ଚ ଟଙ୍କା ଜବତ କରାଯିବା ସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଆଉ ଏ ଆଧାରରେ ଭିଜିଲାନ୍ସ ସଞ୍ଜୟ ପଣ୍ଡାଙ୍କ ପୁରୀ ସରକାରୀ ବାସଭବନ, ପୈତୃକ ଗୃହ ଆଉ ଅନ୍ୟ ସ୍ଥାନରେ ଚଢ଼ାଉ କରିଛି। ଭିଜିଲାନ୍ସ ସଞ୍ଜୟଙ୍କୁ ଗିରଫ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଗତବର୍ଷ ଜୁନ୍ ମାସରେ ଚର୍ଚ୍ଚାକୁ ଆସିଥିଲେ ସଞ୍ଜୟ ପଣ୍ଡା। ପୁରୀ ଜିଲ୍ଲାରେ ଥାନା ଅଧିକାରୀମାନେ ନିଶା ମାଫିଆଙ୍କ ନିକଟରୁ ମାସିକିଆ ଟଙ୍କା ସଂଗ୍ରହ କରୁଥିବା ସେ ଅଭିଯୋଗ କରିଥିଲେ। ଫଳରେ ତଦନ୍ତ ପ୍ରକ୍ରିୟାରେ ଅବକାରୀ ବିଭାଗ ପ୍ରଭାବିତ ହେଉଛି ବୋଲି ଅଭିଯୋଗ ଆଣିଥିଲେ ସଞ୍ଜୟ ପଣ୍ଡା। ଏନେଇ ସେ ଅବକାରୀ କମିଶନରଙ୍କୁ ଚିଠି ମଧ୍ୟ ଲେଖିଥିଲେ, କିନ୍ତୁ ଆଜି ସେହି ଅଫିସର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।